ବାଲେଶ୍ୱର ଲୋକନାଥ କିନ୍ନର ସଂଘ ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। ଏଥିରେ ସହର ତଥା ଆଖପାଖ ଅଞ୍ଚଳର ବହୁ କିନ୍ନର ଅଂଶଗ୍ରହଣ କରିଥିଲେ। ସାବିତ୍ରୀ ଯେପରି ସ୍ୱାମୀ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ତାଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ, ସେହିଭଳି ସଂଗଠନର କିନ୍ନରମାନେ ନିଜର ଗୁରୁଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥିଲେ। ପୂଜାର୍ଚ୍ଚନା ପରେ କିନ୍ନରମାନେ ସଂଗଠନର ସଭାପତିଙ୍କ ଦୀର୍ଘଜୀବନ କାମନା କରି ତାଙ୍କୁ ବନ୍ଦାପନା କରିଥିଲେ। ନା, ବହୁତ ଖୁସି ଲାଗୁଛି ଆମମାନଙ୍କ ପାଇଁ। ଆଉ ଯେମିତି ଗୋଟେ ସଧବା ସ୍ତ୍ରୀ ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିଥାଏ, ଆମ କିନ୍ନର ସମାଜ ତାଙ୍କର ଗୁରୁଙ୍କ ପାଇଁ ଗୁରୁଙ୍କର ଦୀର୍ଘାଉ ତଥା ଗୁରୁଙ୍କର ସବ ସୁଖ ଶାନ୍ତି ଭଲ ମନ୍ଦ ସବୁ ଭଲ ପାଇଁ ସେ ସାବିତ୍ରୀ ବ୍ରତ କରିଥାନ୍ତି। ଆଉ ସମାଜର କଲ୍ୟାଣ, ସମାଜର ସମସ୍ତେ ଭଲ ରୁହନ୍ତୁ ସେଥିପାଇଁ ବି ଆମେ ଠାକୁରଙ୍କ ପାଖରେ ମାନସିକ କରି ସାବିତ୍ରୀ ବ୍ରତ କରିଥାଉ। ଏଥିରେ ବିଧିବିଧାନ ଜଣେ ସଦବନ୍ଧାରେ ଯେମିତି ତା'ର ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ଆଉ ବ୍ରତ ସବୁ ପୂଜା କରି ନିଜେ ପିନ୍ଧିଥାଏ, ସେମିତି ଆମେମାନେ ଆମ ଗୁରୁଙ୍କ ଦୀର୍ଘା ପାଇଁ ଆମେ ଶାଢ଼ୀ ନୂଆ ଶାଢ଼ୀ ବ୍ରତ ଆଉ ସିନ୍ଦୁର ଲତା କାଜଲ ସବୁ ଆଣି ପୂଜା କରି ଆମେ ନିଜେ ଖୁସିରେ ପିନ୍ଧିଥାଉ ଆଉ ଗୁରୁଙ୍କର ଆଶୀର୍ବାଦ ନେଇଥାଉ। ଆଜି ତ କହିବାକୁ ଗଲେ ବହୁତ ଖୁସିର ଦିନ ଆମ ପାଇଁ ଗୋଟେ, ଯେ ଆମେ ବି ସାବିତ୍ରୀ ବ୍ରତ କରୁ ଗୋଟେ ନିହାରା ଭାବରେ, ଯେମିତି ସାଧାରଣ ସ୍ତ୍ରୀ ତା ସ୍ୱାମୀ ପାଇଁ କରିଥାଏ, ଆଉ ଆମେ ବି ସେମିତି ଆମର ଗୁରୁଙ୍କର ଦୀର୍ଘ ଆୟୁଷ, ଗୁରୁମାନେ ଭଲରେ ଥାଆନ୍ତୁ ବୋଲିକି ତାଙ୍କର ମାନେ ମଙ୍ଗଳ ପାଇଁ ଆମେ କରିଥାଉ। ସମାଜର ମଙ୍ଗଳ ପାଇଁ ଗୋଟେ ନିହାରା ଭାବରେ ବଟୌସ୍ତ ଗଛ ମୂଳରେ ଆମେ ପୂଜା କରିଥାଉ, ଯେମିତି ସାଧାରଣ ସ୍ତ୍ରୀମାନେ ସଦବା ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ କରିଥାନ୍ତି। ଆମେ ବି ନୂଆ ବସ୍ତ୍ର ପିନ୍ଧିକିରି ଅଳତା ସିନ୍ଦୁର ସବୁ କରିକିରି ଆମେ ବି ଗୋଟେ ପୂଜାବିଧି କରିଥାଉ ଆଜି। ତାପରେ ପୂଜା ଶେଷରେ ଆମର ଗୁରୁଙ୍କ ବି ଆମର ଅଳତା ଲଗିକିରି ପାଦ ଧୋଇଥାଉ, ତାଙ୍କର ଆଶୀର୍ବାଦ ନେଇଥାଉ ଯେ ଆମେ ବି ଆମର ଭଲ ପାଇଁ ବୋଲିକିରି।